କାଇଁଜି ହେଉଛେ ଧାନ ସଂଗ୍ରହ କମିଟି ବୈଠକ ମିଲର୍ସ ମର୍ଜିନେ ତ ଚାଲିଛେ ଧାନ ଗିନା କାଇଁ ଯାଉଛେ ମଣ୍ଡି ପରିଚାଳନା ଲାଗି ରାଉଥିବାର ଲାଖ ଲାଖ ଟଙ୍କା ଚାଷୀଙ୍କ ଲାଗି ନାଇଁସି ମିଲର୍ସଙ୍କର ସୁବିଧା ଲାଗି ହେଉଛେ ବୈଠକ ପ୍ରଶ୍ନ ଉଠିଛନ୍ ନବନିର୍ମାଣ ଚାଷୀ ସଂଗଠନ ଦେଖୁନ ଏ ରିପୋର୍ଟ କାଇଁଜି ହେଉଛେ ଧାନ ସଂଗ୍ରହ କମିଟି ବୈଠକ ମିଲର୍ସ ମର୍ଜିନେ ତ ଚାଲିଛେ ଧାନ ଗିନା କାଇଁ ଯାଉଛେ ମଣ୍ଡି ପରିଚାଳନା ଲାଗି ରାଉଥିବାର ଲାଖ ଲାଖ ଟଙ୍କା ଚାଷୀଙ୍କ ଲାଗି ନାଇଁ ସେ ମିଲର୍ସଙ୍କର ସୁବିଧା ଲାଗି ବୈଠକ ପ୍ରଶ୍ନ ଉଠାଲେ ନବନିର୍ମାଣ ଚାଷୀ ସଂଗଠନ ମଜାକ ପାଲଟିଛେ ଜିଲ୍ଲା ଧାନ ସଂଗ୍ରହ କମିଟି ବୈଠକ ଚାଷୀଙ୍କ ଲାଗି ନାଇଁ ସେ ଉଲ୍ଟା ମିଲର୍ସମାନଙ୍କ ଲାଗି ବୈଠକ ହେଉଥିବାର ଅଭିଯୋଗ ଆଣିଛନ୍ ନବନିର୍ମାଣ କୃଷକ ସଂଗଠନ ସୁବର୍ଣ୍ଣପୁର ଶାଖା ମିଲର୍ସମାନଙ୍କର ମର୍ଜିନେ ଧାନଗିନା ଚାଲିଥିବାର ବେଳେ ପ୍ରଶାସନର ଏ ଉପରେ ନଜର ନାଇଁନ ଅସଲି ଚାଷୀଙ୍କୁ ବୈଠକେ ନାଇଁ ଡାକିକି ସରକାରୀ ଦଳର କର୍ମୀ ଆଉ ପ୍ରଶାସନର ଚାପଲୁସି କରୁଥିବାର କିଛି ଚାଷୀଙ୍କୁ ନେଇକିନା ବୈଠକ ହେଉଥିବାର ଅଭିଯୋଗ କରିଛେ ସଂଗଠନ ଖାଲି ସେତ୍କି ନାଇଁ ସେ ମଣ୍ଡି ପରିଚାଳନା ଲାଗି ରାଉଛେ ଲାଖ ଲାଖ ଟଙ୍କା ତାର ପରେ ଭିଲ୍ ବିନା ଭିତ୍ତିଭୂମିନେ ଧାନଗିନା ଯାଉଥିବାର ବେଳେ କାଇଁ ଯାଉଛେ ଚାଷୀଙ୍କ ଲାଗି ରାଉଥିବା ଟଙ୍କା ପ୍ରଶ୍ନ କରିଛନ୍ ଚାଷୀ ସଂଗଠନ ସୋନପୁର ଜିଲ୍ଲା ପ୍ରଶାସନ ମିଲର୍ସ ଏବଂ ବେପାରୀମାନଙ୍କର ମଧୁଚନ୍ଦ୍ରିକା ଦୀର୍ଘ ଦିନ ଧରିକି ଚାଲିଛି ଆଉ ଚାଷୀ ସଂଗଠନ ଯେଉଁ ବିଭିନ୍ନ ସମୟରେ ତା ବିରୁଦ୍ଧରେ ଯାଇକି ବିକ୍ଷୋଭ କରିଛି ଏବଂ ଜିଲ୍ଲାପାଳ ଅଫିସ୍ ଘେରାଉ କରିଛି ଦାବିପତ୍ର ଦେଇ ତାକୁ ନେଇକି ସେମାନେ ଭୟଭୀତ ଅଛନ୍ତି ଆଉ ୟାକୁ ନେଇକି ସେମାନେ ଭାବୁଛନ୍ତି ଏମାନେ ଯଦି ଆସିବେ ଯେଉଁ ପ୍ରସ୍ତାବ ପଳେଇ ଆସିବ ସେହି ପ୍ରସ୍ତାବରେ ହୁଏତ ଆମ ପ୍ରିୟ ବନ୍ଧୁ ମିଲର୍ସମାନଙ୍କୁ ବେପାରୀମାନଙ୍କୁ ଭାରି କ୍ଷତି ହୋଇଯିବ ଆମେ ଯେଉଁ କୃତ୍ରିମ ଅଭାବୀ ବିକ୍ରି ସୃଷ୍ଟି କରିବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର ନିଜ ପକେଟ୍ ଗରମ କରିବା ପାଇଁ କରୁଛୁ ସେଇଟା ହୁଏତ ଫେଲ୍ ହୋଇଯିବ ଏଇ ଚାଷୀ ନେତାମାନେ ତାଙ୍କ ଆମ ସରକାରର ଦଳର ବିଫଳତାକୁ ଖୋଲିଦେବେ ସେହି ଆଧାରରେ କେବଳ ସରକାରଙ୍କୁ ସୁହାଇଲା ଭଳିଆ କିଛି ଜଣ ଚାଷୀ ପ୍ରତିନିଧିଙ୍କୁ ସେଠି ଡାକି ଗୁମ୍ଫା ରାଜନୀତି କରି ସେହି ଭିତରେ ଡିଏଲପିସି ମିଟିଂ ସାରିଦେଉଛନ୍ତି ଗଲା 15 ତାରିଖ ସୋନପୁର ଜିଲ୍ଲାରେ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବୋଇଥିଲା ଇଥର ରବି ଋତୁନେ 60ଟା ପ୍ୟାକ୍ସ ଆର 34ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକେ ଦାୟିତ୍ୱ ଦିଆଯାଇଛି ଆଇବା 22 ତାରିଖନୁ ଧାନ କିଣାଯିବା ଏହାଦେ ତକ 35,585 ଜଣ ଚାଷୀ ଧାନ ବିକିବା ଲାଗି ପଞ୍ଜୀକରଣ କରିଥିବାର ପ୍ରଶାସନ ଆଡୁ ସୂଚନା ଦିଆଯାଇଛି ଫି ବଚର ଧାନ କିଣାରେ ଅନିୟମିତତା ସଂକେ ମିଲର୍ସମାନଙ୍କର କଟନୀ ଛଟନୀ ଅଭିଯୋଗ ସାମ୍ନାକେ ଆଇଥିସି ହେଲେ ବୈଠକନେ ଇ ଉପରେ ନଜର ନାଇଁ ଦିଆ ହେଉଥିବାର ଚାଷୀ ଅଭିଯୋଗ କରିଛନ୍ ସିଆଡ଼େ ଏ ବାବଦନେ ପଚରାବାନୁ ଧାନ କିଣିବା ଲାଗି ସବୁ ଦରକାରୀ ବ୍ୟବସ୍ଥା କରାଯିବା ଆର ଅଭିଯୋଗ ଆଇଲେ ଜଲ୍ଦି ସମାଧାନ କରାଯିବା ବୋଲି କହିଛନ୍ ସୁବର୍ଣ୍ଣପୁର ଜିଲ୍ଲାପାଳ ବର୍ତ୍ତମାନ ଭିତ୍ତିଭୂମିର ଅଭାବ ଅଛି ସୋନପୁର ଜିଲ୍ଲାରେ ସାମଗ୍ରିକ ଭାବରେ ସବୁ ପ୍ୟାକ୍ସରେ ଭିତ୍ତିଭୂମି ନାହିଁ ଯେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ସୁଧୁରି କରି ଯଦି ଚାଷୀମାନଙ୍କର ସମସ୍ୟାର ସମାଧାନ ଲାଗି ତତ୍ପରତା ଅବଲମ୍ବନ ନାଇଁ କରବା ତାହେଲେ ସମସ୍ତ ଚାଷୀ ସଂଗଠନ ସୁବର୍ଣ୍ଣପୁର ଜିଲ୍ଲାର ମିଶିକରି ଦୁର୍ବାର ଆନ୍ଦୋଳନ କର୍ମୁ ଆର୍ ଏଥିର୍ଲାଗି ପ୍ରଶାସନିକ ଅଧିକାରୀ ଏବଂ ସରକାର ହିଁ ଦାୟୀ ରହିବେ ଯାହା ବି ଉପକ୍ରମ ରହିଛେ ଧାନ ସଂଗ୍ରହ କରିବା ଲାଗି ବ୍ୟବସ୍ଥିତ କରାଯିବା ଏବଂ ଯଦି କୌଣସି ଚାଷୀଙ୍କର ଗ୍ରିଭାନ୍ସ ରହିଛି ରିଗାର୍ଡିଂ ଭ୍ୟାଲିଡ଼େସନ୍ସ ହେଉ କିମ୍ବା ରେଜିଷ୍ଟ୍ରେସନ୍ ହେଉ ତାହେଲେ ଆର୍ସିଏସ୍ଙ୍କ ପାଖରେ ସେମାନେ ତାନେ କରିପାରିବେ ଏବଂ ଯାହାକି ସମାଧାନ ସେମାନେ କରିବେ ଆସୁ ସମାଧାନ ଯେମିତି ହେବା ଏବଂ ସୁରୁଖୁରୁରେ ଧାନ କିଣାଯିବା ସେଥିଲେ କରାଯାଇଛି ଧାନ ବିକିବାର ବେଳେ ସରକାରୀ ନିୟମର ଶିକାର ହେଉଛି ଚାଷୀ ହେଲେ ସରକାର କି ପ୍ରଶାସନ କାହାର ନଜର ଉପରେ ନାଇଁ ପଡ଼ବା ବୈଠକ ତ ହେଉଛି ହେଲେ ଚାଷୀଙ୍କର ଅଭିଯୋଗକେ ଅନଦେଖା କରାଯାଉଛି ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୁଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।